ସ୍ଥାନରେ ବସି ଶିଷ୍ୟମାନଙ୍କ ସହିତ ବହୁଦିନ ବିଦ୍ୟା ଚର୍ଚ୍ଚା କରିଥିଲେ। ଆଉ ମଧ୍ୟ ଭକ୍ତମାନଙ୍କ ସହିତ ପୃଷ୍ଠ କଥା କହିଥିଲେ। ଆଉ କହିବେ ନାହିଁ। ଗଙ୍ଗା ତୀରରେ ଭକ୍ତମାନଙ୍କୁ ନେଇ କେତେ ଦଳ କରିଥିଲେ, ତାହା ମଧ୍ୟ ଆଉ କରିବେ ନାହିଁ। ସନ୍ଧ୍ୟା ସମୟରେ ଗୃହକୁ ଫେରି ଆସିଲେ। ନିଜ ପିଣ୍ଡ ଉପରେ ଉପବେଶନ କଲେ। ଆଉ ସେ ସ୍ଥାନରେ ବସିବେ ନାହିଁ। ଯେତେବେଳେ ଭାବିଲେ ନବଦ୍ୱୀପ ବାସୀଙ୍କ ନିକଟରୁ ବିଦାୟ ନେବାକୁ ହେବ, ସେ ସ୍ଥାନରେ ବସି ନବଦ୍ୱୀପବାସୀଙ୍କୁ ମନେ ମନେ ଆକର୍ଷଣ କଲେ। କେହି